ବନ୍ଧୁମାନେ, ଏହି ଭିଡ଼ିଓରେ ଆମେ ବ୍ରହ୍ମ ମୁହୂର୍ତ୍ତ ବିଷୟରେ ଆଲୋଚନା କରିବା। ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ବ୍ରହ୍ମ ମୁହୂର୍ତ୍ତ ଶବ୍ଦର ଅର୍ଥ କ'ଣ। ବ୍ରହ୍ମ ଯୁକ୍ତକ ମୁହୂର୍ତ୍ତର ମିଳନରେ ବ୍ରହ୍ମ ମୁହୂର୍ତ୍ତ ଗଠନ ହୋଇଛି। ବ୍ରହ୍ମ ଅର୍ଥାତ୍ ଭଗବାନ ଏବଂ ମୁହୂର୍ତ୍ତ ଅର୍ଥାତ୍ ସମୟ। ତେଣୁ ବ୍ରହ୍ମ ମୁହୂର୍ତ୍ତ ହେଉଛି ଭଗବାନଙ୍କର ସମୟ। ଏବେ ଆମେ ଜାଣିବା କେଉଁ ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ବ୍ରହ୍ମ ମୁହୂର୍ତ୍ତର କୌଣସି ନିର୍ଦ୍ଧାରିତ ସମୟ ନଥାଏ, କିନ୍ତୁ ରାତ୍ରିର ଶେଷ ପ୍ରହର ହେଉଛି ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତର ସଠିକ୍ ସମୟ ହେଉଛି ସୂର୍ଯ୍ୟ ଉଦୟ ହେବାର 2 ଘଣ୍ଟା ପୂର୍ବରୁ ଆରମ୍ଭ ହେଉଥିବା ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏବେ ଆମେ ବ୍ୟବହାରିକ ରୂପେ ବ୍ରହ୍ମ ମୁହୂର୍ତ୍ତର ସମୟକୁ କିପରି ଚିହ୍ନିବା, ଆସନ୍ତୁ ଜାଣିବା। ରାତ୍ରିର ଶେଷ ପ୍ରହରରେ ଉଠି ଆକାଶକୁ ଦେଖି ଅନୁଭବ କରିବେ କି ଆକାଶର ରଙ୍ଗ ପରିବର୍ତ୍ତନ ହେଉଛି, ଅର୍ଥାତ୍ ରାତି ପାହି ପାହି ଆସୁଛି ଏବଂ ଦିନ ଆସ୍ତେ ଆସ୍ତେ ହେଇ ଆସୁଛି। ଠିକ୍ ସେହି ସମୟକୁ ବ୍ରହ୍ମ ମୁହୂର୍ତ୍ତ ବା ସୂର୍ଯ୍ୟଙ୍କ ଉଦୟର ଠିକ୍ ପୂର୍ବ ଅବସ୍ଥା ବୋଲି କୁହାଯାଏ। ବନ୍ଧୁମାନେ, ଏହି ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ କେଉଁ ସବୁ ଲାଭ ମିଳେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର।